ବଲବଲ କରିବ କି କରୋନା, ଆସିବ କି ଚତୁର୍ଥ ଲହର, ଭାରତକୁ ଆସିଲା କି ଭୟାନକ ଏକ୍ସ ଭ୍ୟାରିଆଣ୍ଟ। ମୁମ୍ବାଇରେ ନୂଆ ସନ୍ଦିଗ୍ଧ ଚିହ୍ନଟ ଚର୍ଚ୍ଚା ପରେ ଓଡ଼ିଶାରେ କୋକୁଆ ଭୟ। ଚୀନ, ହଂକଂ, ଫିଲିପାଇନ୍ସରେ ତାଣ୍ଡବ ରଚିଥିବା କରୋନାର ନୂଆ ଭ୍ୟାରିଆଣ୍ଟ ଏକ୍ସକୁ ନେଇ ଚର୍ଚ୍ଚା। ମୁମ୍ବାଇରେ କରୋନାର ନୂଆ ଭ୍ୟାରିଆଣ୍ଟ ଏକ୍ସ ଚିହ୍ନଟ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ଅସ୍ୱୀକାର କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ରୋଗୀଙ୍କ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି, ତେବେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ସନ୍ଦିଗ୍ଧ ବ୍ୟକ୍ତି ଜଣକ ଏକ୍ସ ସଂକ୍ରମିତ କି ନୁହେଁ ସ୍ପଷ୍ଟ ହୋଇନାହିଁ। ତେବେ କରୋନାର ଏହି ନୂଆ ଭ୍ୟାରିଆଣ୍ଟ ଅଧିକ ସଂକ୍ରାମକ ଏବଂ ଅଧିକ ଘାତକ ହୋଇଥିବାରୁ ଚିନ୍ତା ବଢ଼ିଛି। ବର୍ତ୍ତମାନ ଏହା ପ୍ରାଥମିକ ଅବସ୍ଥାରେ ଥିବା କହିଛନ୍ତି ବିଶେଷଜ୍ଞ। ତେବେ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପରିଧାନ ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ। ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଦେଖନ୍ତୁ, କାଲି ଚିହ୍ନଟ ହେଇଛି, କାଲି ମଧ୍ୟ କେନ୍ଦ୍ର ସରକାର ତାକୁ ଅସ୍ୱୀକାର କରିଛନ୍ତି ଏକ୍ସ ଯେଉଁଟା ଆପଣମାନେ କହୁଛନ୍ତି, ତେଣୁ ଏଇଟା ସମୟ ସାପେକ୍ଷ। ଏବେ ବର୍ତ୍ତମାନ ଏତେ ଶୀଘ୍ର କହିହେବ ନାହିଁ ଏଟାର ଉତ୍ପତ୍ତି କିମ୍ବା ଏକ୍ଜିଷ୍ଟାନ୍ସ ଯେଉଁଟା କହୁଛନ୍ତି। ଗହଳିରେ ଗଲେ କିମ୍ବା ବାହାରକୁ ଗଲେ ଆପଣ ମାସ୍କ ପିନ୍ଧିବାଟା ଜରୁରୀ। ଏକ୍ସ ଭ୍ୟାରିଆଣ୍ଟରେ ସଂକ୍ରମିତ ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବ୍ୟକ୍ତି ଜଣକ ଲକ୍ଷଣ ବିହୀନ ରହିଛନ୍ତି, ଏଥିରେ ଛାନିଆ ହେବାର ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ଏକ୍ସ ଭ୍ୟାରିଆଣ୍ଟ ଏକ ସବ୍ ଭ୍ୟାରିଆଣ୍ଟ, ଏହାର ଜେନେଟିକ୍ ଷ୍ଟଡି କରାଯାଉଛି। ଆମର ଏଇ ଯେଉଁ ଭେରିଆଣ୍ଟ ଡିଟେକ୍ଟ ହେଇଛି, ଇଣ୍ଡିଆରେ ଡିଟେକ୍ଟ ହେଇଛି, ସେଇଟା ଏତେଟା ଭିରୁଲାଣ୍ଟ ନୁହଁ। ତା ବି ଯେଉଁ ଡିଟେକ୍ଟ ହେଇଛି ସେମାନେ ଆସିମ୍ପ୍ଟୋମାଟିକ୍ ଅଛନ୍ତି, ତେଣୁ ୟା ଦେହରେ ମୁଁ ଭାବୁଛି ଆମର ବିଶେଷ କିଛି ଛାନିଆ ହେବାର ନାହିଁ। ଏଇଟା ଯଦି ଆମର ଡିଟେକ୍ଟ ହୁଏ ଆମେ ତାକୁ ମ୍ୟାନେଜ୍ କରିପାରିବୁ ସେ ସିଚୁଏସନ୍। ଆପଣ ଭାବିବା କଥା ନୁହଁ ଯେ ସରକାର ବା ସ୍ୱାସ୍ଥ୍ୟ ବିଭାଗ ଆ ଉପରେ ଚୁପଚାପ ବସି ଆମର ଜେନେଟିକ୍ ଷ୍ଟଡି ହେଉଛି। ଯଦି ଜେନେଟିକ୍ରେ ଷ୍ଟଡିରେ ଅଧିକ ଆସେ ବା କ'ଣ କରାଯାଏ, ତାପରେ ଯାହା ମାର୍ଗଦର୍ଶିକା ଆସିବ ତା ଉପରେ ଦୃଷ୍ଟି ଦିଆଯିବ। କୋଭିଡ୍ ଏକ୍ସ ଭ୍ୟାରିଏଣ୍ଟ ଓମିକ୍ରନରୁ ଆସିଛି। ଏହା ହେଲେ ରୋଗୀଙ୍କୁ ଜ୍ୱର ହେବା ସହ ଗଳା ବସିଯିବା, କଫ, କାଶ, ଦେହ କୁଣ୍ଡାଇ ହେବା, ଗ୍ୟାସ ସମସ୍ୟା ଭଳି ଲକ୍ଷଣ ଦେଖାଯାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ଏକ୍ସ ଭ୍ୟାରିଏଣ୍ଟ ଅନ୍ୟ ଷ୍ଟ୍ରେନ୍ ତୁଳନାରେ କ୍ଷିପ୍ର ଗତିରେ ସଂକ୍ରମିତ ହୋଇଥାଏ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।